ମୁଁ ଡକ୍ଟର ମୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଡ୍ରାଏ ସ୍କିନ୍ ବା ଶୁଖିଲା ତ୍ୱଚାର ଯତ୍ନ ଏବଂ ଚିକିତ୍ସା ବିଷୟରେ। ଡ୍ରାଏ ସ୍କିନ୍ ବା ଶୁଖିଲା ତ୍ୱଚାକୁ ମେଡ଼ିକାଲ ଭାଷାରେ ଜେରୋସିସ୍ ବୋଲି କୁହାଯାଏ। ଡ୍ରାଏ ସ୍କିନ୍ ସେତେବେଳେ ହୁଏ, ଯେତେବେଳେ ଆମ ଚର୍ମର ଉପର ସ୍ତର, ଯାହାକି ଆମେ ଏପିଡର୍ମିସ୍ ବୋଲି କହୁ, ତାହାର ଜଳୀୟ ଅଂଶ ରଖିବାର କ୍ଷମତା କମିଯାଏ, ଯାହାଫଳରେ ଚର୍ମରୁ ଜଳୀୟ ଅଂଶ ଉଡ଼ିଯାଏ ଏବଂ ତାହା ଶୁଖିଲା ଦେଖାଯାଏ, ଯାହାକୁ ଆମେ ଡ୍ରାଏ ସ୍କିନ୍, ଶୁଖିଲା ତ୍ୱଚା ବା ଜେରୋସିସ୍ ବୋଲି କହୁ। ଡ୍ରାଏ ସ୍କିନ୍ ବା ଶୁଖିଲା ତ୍ୱଚାର କାରଣ କ'ଣ? ଡ୍ରାଏ ସ୍କିନ୍ ପୁରୁଷ, ମହିଳା, ବୃଦ୍ଧା, ଯୁବକ, ଯୁବତୀ ଏବଂ ଶିଶୁଙ୍କଠାରେ ମଧ୍ୟ ଦେଖାଯାଏ। ଡ୍ରାଏ ସ୍କିନ୍ ଏକ ଜେନେଟିକ୍ ସମସ୍ୟା ମଧ୍ୟ ହୋଇପାରେ, ଯାହାଫଳରେ ପୁରା ପରିବାର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଯାହାର ହାଇପୋଥାଇରଏଡ଼ିଜମ୍ ବା ଥାଇରଏଡ଼ ହରମୋନ୍ କମ୍ ଥାଏ, ତାହାର ମଧ୍ୟ ଡ୍ରାଏ ସ୍କିନ୍ ହେବାର ସମ୍ଭାବନା ଅଛି। ଯେଉଁମାନଙ୍କର ଏଟୋପିକ୍ ଡର୍ମାଟାଇଟିସ୍ ବା ଏକ୍ଜିମା କିମ୍ବା ସୋରିଆସିସ୍ ଥାଏ, ସେଇମାନଙ୍କର ଶୁଖିଲା ଚର୍ମ ହେବାର ସମ୍ଭାବନା ଅଧିକ ଥାଏ। ଯେଉଁ ଲୋକର କିଡ଼ନୀ ସମସ୍ୟା ଥାଏ, ତାଙ୍କର ବି ଶୁଖିଲା ତ୍ୱଚା ଦେଖାଯାଇଥାଏ। ଯେଉଁମାନଙ୍କର ବେଶୀ ମାତ୍ରାରେ ପିମ୍ପଲ୍ ବା ବ୍ରଣ ଥାଏ କିମ୍ବା ଭିଟାମିନ୍ ଏ ବା ଭିଟାମିନ୍ ଏ ଡେରିଭେଟିଭ୍ ମେଡ଼ିସିନ୍ ବ୍ୟବହାର କରୁଥାନ୍ତି, ତାହେଲେ ଚର୍ମ ଶୁଷ୍କ ହେବାର ସମ୍ଭାବନା ଅଧିକ ଥାଏ। ବହୁତ ଲୋକ ବ୍ଲଡ଼ ପ୍ରେସର ପାଇଁ ବ୍ୟବହାର କରୁଥିବା ଡାୟୁରେଟିକ୍ସ ନାମକ ଏକ ଔଷଧ ମଧ୍ୟ ଶୁଷ୍କ ତ୍ୱଚାର କାରଣ ହୋଇପାରେ, କାହିଁକି ନା ଡାୟୁରେଟିକ୍ସ ଶରୀରରୁ ଜଳୀୟ ଅଂଶ ବାହାର କରିଦେଇଥାଏ। ବୟସର ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଆମ ଶରୀରରେ ଥିବା ଅଏଲ୍ ଗ୍ଲାଣ୍ଡସ୍ ବା ତୈଳ ଗ୍ରନ୍ଥିର ସଂଖ୍ୟା ଧୀରେ ଧୀରେ କମି ଯାଇଥାଏ, ଯାହାଫଳରେ କି ଚର୍ମ ପତଳା ହେଇଯାଇଥାଏ ଏବଂ ଚର୍ମରେ ଜଳୀୟ ଅଂଶ ରଖିବାର କ୍ଷମତା କମିଯାଇଥାଏ। ଏହିସବୁ କାରଣ ଯୋଗୁଁ ଶୁଖିଲା ତ୍ୱଚା ଦେଖାଯାଏ। ଯେଉଁ ଲୋକମାନେ ବହୁ ମାତ୍ରାରେ କଫି, ସିଗାରେଟ୍, ମଦ ସେବନ କରନ୍ତି, ସେମାନଙ୍କର ମଧ୍ୟ ଶୁଖିଲା ତ୍ୱଚା ଦେଖାଯାଇଥାଏ। ଅଳ୍ପ ପାଣି ପିଇବା ଦ୍ୱାରା ମଧ୍ୟ ସ୍କିନ୍ ଡ୍ରାଏ ହୋଇଥାଏ। ପରିବେଶ ଜନିତ କାରଣ, ଯେମିତିକି ଶୀତ ଋତୁରେ ଡ୍ରାଏ ସ୍କିନ୍ ବେଶୀ ହେଇଥାଏ। ଯେଉଁମାନେ ଗରମ ପାଣିରେ ବେଶୀ ଗାଧନ୍ତି, ଶୀତ ଋତୁରେ ରୁମ୍ରେ ରୁମ୍ ହିଟର୍ ବ୍ୟବହାର କରନ୍ତି, ସୁଇମିଂ ପୁଲରେ ବେଶୀ ଗାଧନ୍ତି ଓ ଖରା ଦିନରେ ଏସିରେ ରୁହନ୍ତି, ସେମାନଙ୍କର ମଧ୍ୟ ତ୍ୱଚା ଡ୍ରାଏ ହେବାର ସମ୍ଭାବନା ଅଧିକ। ଡ୍ରାଏ ସ୍କିନ୍ ବା ଶୁଖିଲା ତ୍ୱଚା ବହୁତ ଦିନ ରହିଲା ପରେ ସେଠିରେ ଫାଟ ବା କ୍ରାକ୍ ଦେଖାଯାଇଥାଏ, ଯେଉଁଠିକି ବିଭିନ୍ନ ଜୀବାଣୁ, କୀଟାଣୁ ଆକ୍ରାନ୍ତ କରନ୍ତି ଓ ବିଭିନ୍ନ ରୋଗ ଓ ସମସ୍ୟା ଦେଖାଯାଇଥାଏ। ଡ୍ରାଏ ସ୍କିନ୍ ବା ଶୁଖିଲା ତ୍ୱଚାର ଚିକିତ୍ସା କେମିତି କରିବା? ପ୍ରଥମତଃ, ଶରୀରର ଜଳୀୟ ଅଂଶକୁ କମ୍ କରିବାକୁ ଦିଅନ୍ତୁ ନାହିଁ। ଶୀତ ଦିନରେ ମଧ୍ୟ ଅତି କମ୍ରେ 2 ଲିଟରରୁ ଉର୍ଦ୍ଧ୍ୱ ପାଣି ପିଅନ୍ତୁ। ସାଧାରଣତଃ ବହୁତ ଲୋକ ଗାଧୋଇଲା ବେଳେ ସାବୁନ ସହିତ ସ୍କ୍ରବ୍ର ବ୍ୟବହାର କରିଥାନ୍ତି, ଯାହାଫଳରେ ଚର୍ମର ତୈଳ ଅଂଶ ଧୋଇ ହେଇଯାଇଥାଏ ଏବଂ ସ୍କିନ୍ ଡ୍ରାଏ ହେଇଯାଇଥାଏ। ତେଣୁ ସ୍କ୍ରବ୍ର ବ୍ୟବହାର କରନ୍ତୁ ନାହିଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ବା ଶୁଖିଲା ତ୍ୱଚା ଥାଏ, ସେମାନେ ଟୋନର୍ର ବ୍ୟବହାର କରିବା ଉଚିତ ନୁହେଁ, କାହିଁକି ନା ଟୋନର୍ରେ ଆଲକୋହଲ ବା ମଦ ଅଂଶ ଥାଏ, ଯେଉଁଟାକି ଚର୍ମର ଜଳୀୟ ଅଂଶକୁ କମ୍ କରିଦେଇଥାଏ। ଯଦି ଆପଣଙ୍କର ସ୍କିନ୍ ଡ୍ରାଏ ରହୁଛି, ତାହେଲେ ନ୍ୟାଚୁରାଲ୍ ଅଏଲ୍, ଯେମିତିକି ଶୁଦ୍ଧ ନଡ଼ିଆ ତେଲ, ମଇଶ୍ଚରାଇଜର୍ ଯେମିତିକି ଭେସଲିନ୍ ଇତ୍ୟାଦି ଶୋଇବା ପୂର୍ବରୁ ବ୍ୟବହାର କରନ୍ତୁ, ଯାହାଫଳରେ କି ସ୍କିନ୍ଟା ସଫ୍ଟ ରହେ। ଦିନବେଳେ ଗାଧୋଇ ସାରିବା ପରେ ତୁରନ୍ତ ମଇଶ୍ଚରାଇଜର୍ ବା ନ୍ୟାଚୁରାଲ୍ ଅଏଲ୍ ଲଗାନ୍ତୁ। ଯେତେବେଳେ ଶୀତ ବସ୍ତ୍ର, ଯେମିତିକି ସ୍ୱେଟର, ଜ୍ୟାକେଟ୍ ଇତ୍ୟାଦି ବ୍ୟବହାର କରୁଛନ୍ତି, ସେତେବେଳେ କଟନ୍ର ଇନର୍ ଗାର୍ମେଣ୍ଟସ୍ ବ୍ୟବହାର କରନ୍ତୁ, କାରଣ ସ୍ୱେଟର, ଜ୍ୟାକେଟ୍ ଇତ୍ୟାଦି ଡାଇରେକ୍ଟ ପିନ୍ଧିବା ଦ୍ୱାରା ଚର୍ମରେ ଇରିଟେସନ୍ ହୁଏ ଏବଂ ସ୍କିନ୍ ଡ୍ରାଏ ହେଇଯାଇଥାଏ। କପଡ଼ା ସଫା କଲାବେଳେ ବେଶୀ ମାତ୍ରାରେ ୱାସିଂ ପାଉଡ଼ର ବା ଡିଟରଜେଣ୍ଟ ବ୍ୟବହାର କରନ୍ତୁ ନାହିଁ। ଭଲ ବାସ୍ନା ଦେଉଥିବା ସ୍କିନ୍ କେୟାର ପ୍ରଡ଼କ୍ଟ ସବୁ ବ୍ୟବହାର କରନ୍ତୁ ନାହିଁ, କାରଣ ସେଥିରେ ଯେଉଁ କେମିକାଲ ସବୁ ଥାଏ, ତାହା ସ୍କିନ୍କୁ ଇରିଟେସନ୍ କରେ ଏବଂ ଚର୍ମରେ ପ୍ରଭାବ ପକାଇଥାଏ। ଶୀତ ଦିନରେ ରୁମ୍ ହିଟର୍ ବ୍ୟବହାର କରିବା ପରିବର୍ତ୍ତେ ହ୍ୟୁମିଡ଼ିଫାୟର ବ୍ୟବହାର କରନ୍ତୁ କିମ୍ବା ବଡ଼ ପାତ୍ରରେ ପାଣି ଫୁଲ୍ କରି ରଖନ୍ତୁ। ଯେଉଁମାନଙ୍କର ଓଠ ଫାଟି ଯାଉଛି, ସେଇମାନେ ବାରମ୍ବାର ଲିପ୍ ବାମ୍ ବ୍ୟବହାର କରନ୍ତୁ। କପଡ଼ା ଧୋଇଲା ବେଳେ, ବାସନ ଧୋଇଲା ବେଳେ ରବର ଗ୍ଲୋଭ୍ସର ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଶୁଦ୍ଧ ନଡ଼ିଆ ତେଲ ଏବଂ ଭେସଲିନ୍ ଛଡ଼ା କିଛି ବ୍ୟବହାର କରନ୍ତୁ ନାହିଁ। କମ୍ ବାସ୍ନାଯୁକ୍ତ ସ୍କିନ୍ କେୟାର ପ୍ରଡ଼କ୍ଟ ବ୍ୟବହାର କରନ୍ତୁ, କାରଣ ସେଥିରେ ଥିବା କେମିକାଲ୍ସ ଆଲର୍ଜି କରେ ଏବଂ ସୂର୍ଯ୍ୟ କିରଣକୁ ସେନ୍ସିଟିଭ୍ ମଧ୍ୟ ଥାଏ, ଯାହାଫଳରେ ଚର୍ମ ନାଳି ପଡ଼ିଯାଏ, ଶୁଖିଲା ଦେଖାଯାଏ ଏବଂ ଜଳାପୋଡ଼ା ମଧ୍ୟ ହେଇଥାଏ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏହି ଭିଡ଼ିଓଟାକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କୀୟ ଭିଡ଼ିଓ ଦେଖିବା ପାଇଁ ଡକ୍ଟର ମୀନା ଚ୍ୟାନେଲକୁ ସବସ୍କ୍ରାଇବ୍